ଗୋପାଇପାଲିରେ ବରପାଲି ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ଓ ବନ୍ଧୁ ମିଳନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଗୋପାଇପାଲି ଖେଲପଡ଼ିଆଠାରେ ବରପାଲି ବ୍ଲକ ସ୍ତରୀୟ ବିଜୁ ପରିବାର ତରଫରୁ ନୂଆଖାଇ ଭେଟଘାଟ ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଜୁ ଜନତା ଦଳର ବରଗଡ଼ ଜିଲ୍ଲା ସଭାପତି ଡକ୍ଟର ପ୍ରଭାତ ସିଂହ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାଳିନୀ ଭୋଇ, ଅଗରପୁର ସମବାୟ ସମିତିର ଫେକ୍ ସଭାପତି ବୀରସନ ସାହୁ, ବରପାଲି ଫେକ୍ ସଭାପତି ଗୁରୁ ମେହେର, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଜାପାନ ମହାପାତ୍ର, ଏପିକଲ ଚେୟାରମ୍ୟାନ ପ୍ରଭାତ ଆଦିତ୍ୟ ମିଶ୍ର, ଯୁବନେତା ସୁବ୍ରତ ସିଂ, ଲାଲ ବିକ୍ରମ ସିଂହଦେଓ, ଗୌରହରି ମିଶ୍ରଙ୍କ ସମେତ ବହୁ ବିଜୁ ପରିବାର କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯଶୋବନ୍ତ ସାଗର ଅର୍କେଷ୍ଟ୍ରା ଓ ଯୋଗେଶ ଯୋଗ କମେଡି ପରିବେଷିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ପରିଚାଳନା କରିଥିଲେ। ବଡ଼ଗାଁ ସରପଞ୍ଚ ପ୍ରତିନିଧି ମହାଦେବ ପ୍ରଧାନ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ବରପାଲି ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ବହୁ ମହିଳା ପୁରୁଷ ଯୋଗଦାନ କରିଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, TV7 ନ୍ୟୁଜ୍।